ଫ୍ୟାମିଲି ଭିଲେଜ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଟୋକ ଶାଗ ଶୁଖୁଆ। ଏବେ ଆମେ ଶାଗ ବାଛିବା। ଏବେ ଶାଗ ଗୁଡ଼ିକୁ ବାଛି ସାରିଲେ ପାଣିରେ ବତୁରେଇ ଦେବା। प्रथमे फटा शागटिक सिझाई देवा। एथिरे व्यवहार होउथिबा मसला गुड़िक जीरा, सोरिष, अदा, लंका, रसुण, पियाज।
ଏବେ ଦେଖିପାରୁଥିବେ ଭଲସେ ସିଝିଗଲା। ଓହ୍ଲେଇ ନେବା ଏବେ। ଏବେ ରିଫାଇନ୍ ତେଲ ଟିକେ ଦେଇଦେବା। ଲୁଣ ଅଳ୍ପ ପକେଇବା। ବତୁରେଇ ଥିବା ଶୁଖୁଆ ଗୁଡ଼ିକୁ କାଢ଼ିଦେବା। ଶୁଖୁଆଟିକୁ ଭାଜିଦେବା। ଏବେ ହେଇଗଲା ଶୁଖୁଆ, ବାହାର କରିବା। ଅଳ୍ପ ସୋରିଷ ତେଲ ଦେବା। ଲୁଣ ଅଳ୍ପ ପକେଇବା। ମସଲା ପକେଇବା। ହଳଦୀ ପକେଇବା। ଲଙ୍କା ଗୁଣ୍ଡ ପକେଇବା। ଘାଣ୍ଟିବା ଏବେ ଭଲସେ। ଅଳ୍ପ ଟିକେ ପାଣି ଦେଇ ମସଲା ଫୁଟେଇବା। ମସଲା ଫୁଟିଗଲାଣି। ଭାଜିଥିବା ଶୁଖୁଆ ଗୁଡ଼ିକୁ ପକେଇବା। ତାପରେ ଭଲସେ ଟିକେ ଘାଣ୍ଟି ଦେବା। ଥାଳିରେ ଢାଙ୍କୁଣା ମାରିଦେବା। ଶୁଖୁଆ କଷାଟା ହେଇଗଲା। ଟକ ଶାଗଟିକୁ ଢାଳିଦେବା। ଢାଳି ଦେଇକି ଘାଣ୍ଟି ଦେବା ଭଲ ଭାବରେ। ତାକୁ ଟିକେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଲୁଣ ଟିକେ ଦେଇଦେବା ଅଳ୍ପ। ଦେଖିପାରୁଥିବେ ଏବେ ତରକାରୀଟି ହେଇଗଲାଣି। ଓହ୍ଲେଇ ଦେବା। ଚାଲନ୍ତୁ ଏବେ ତରକାରୀଟିକୁ ଟେଷ୍ଟ କରିବା କେମିତି ହେଇଛି। ଆପଣମାନଙ୍କ ଘରେ ଯଦି ଏମିତିକା ତରକାରୀ ହୁଏ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲା